Hello student, good morning and ନମସ୍କାର ଓଡ଼ିଶା। ଦର୍ଶକ ବନ୍ଧୁ, ଫାଇନାଲି ତୁମର ପ୍ରକାଶ ପାଇସାରିଛି ମେଟ୍ରିକ୍ ରେଜଲ୍ଟ। ତ ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ ପାସ୍ ହେଇଛନ୍ତି କିମ୍ବା ଯେଉଁ ଷ୍ଟୁଡେଣ୍ଟ ମାନେ କଲେଜରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଆଡ଼ମିସନ୍ କରିପାରିବେ କିମ୍ବା କେଉଁ ତାରିଖରେ ଷ୍ଟାର୍ଟ ହେବ କିମ୍ବା କେଉଁ କେଉଁ ଡକୁମେଣ୍ଟ ଲାଗିବ, ତ ଚାଲ ମୁଁ କହୁଛି। ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ ମେ 29 ତାରିଖରେ। ଆଉ ଆପଣମାନେ କେଉଁ କେଉଁ ଡକୁମେଣ୍ଟରେ ନିଜର +2 ନାମ ଲେଖାଇ ପାରିବେ, ତ ଚାଲ ମୁଁ କହୁଛି। ତ ସର୍ବପ୍ରଥମେ ଆପଣ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି +2 ଆଡ଼ମିସନ୍ରେ କେଉଁ କେଉଁ ଡକୁମେଣ୍ଟ ଲାଗେ। ତ ସର୍ବପ୍ରଥମେ ଆପଣଙ୍କୁ କମନ୍ ଆପ୍ଲିକେସନ୍ ଫର୍ମ ଲାଗିବ। ସର୍ବପ୍ରଥମେ ଆପଣଙ୍କୁ କମନ୍ ଆପ୍ଲିକେସନ୍ ଫର୍ମ ଲାଗିବ। ତାପରେ ହେଲା ଇଣ୍ଟରନ୍ୟାସନାଲ୍ ଲେଟର୍, ଆପଣଙ୍କ ସ୍କୁଲରେ ମିଳିଯିବ। ତାପରେ ଟେନ୍ଥ ବୋର୍ଡ଼ ସାର୍ଟିଫିକେଟ୍। ଆଉ କେତେ ଦିନ ହେଲେ, ଆଉ 10-15 ଦିନ ଗଲେ ଆପଣମାନଙ୍କୁ ମିଳିଯିବ ଆପଣଙ୍କର ଟେନ୍ଥ ବୋର୍ଡ଼ ସାର୍ଟିଫିକେଟ୍। ତାପରେ ଆସିଲା କାଷ୍ଟ ସାର୍ଟିଫିକେଟ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଆଧାର ସେଣ୍ଟର କିମ୍ବା ଡିଜିଟାଲ ସେବା ଦୋକାନକୁ ଯାଇକି କାଷ୍ଟ ସାର୍ଟିଫିକେଟ୍ ବନେଇ ପାରିବେ। ତାପରେ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍। ତ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆପଣମାନେ ଡିଜିଟାଲ ସେବା କିମ୍ବା ଆଧାର କେନ୍ଦ୍ରରେ ଯାଇକି ଆପଣମାନେ କରିପାରିବେ। ତାପରେ ହେଲା ଇନକମ୍ ସାର୍ଟିଫିକେଟ୍। ତାପରେ ଇନକମ୍ ସାର୍ଟିଫିକେଟ୍ ତୁମ ବାପାର କିମ୍ବା ତୁମ ମାଆର ଇନକମ୍ ସାର୍ଟିଫିକେଟ୍ କରିବ। ତାପରେ ହେଲା ଫଟୋ କପି। ତାପରେ ଫଟୋ କପି ଲାଗିବ। ଦର୍ଶକ ବନ୍ଧୁ, ମୁଁ ଯେତେ କଥା କହିଲି, I Hope ତମେ ସବୁ ବୁଝିପାରିଥିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଭୁଲିବେନି। ଜିରୋ ରିପୋର୍ଟ, ବଜରଙ୍ଗ ଟିଭି।